ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ କିପରି କରେ, ଅର୍ଥାତ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ କିପରି ପ୍ରସ୍ତୁତ କରେ। ଆଜି ଆମେ ଦେଖିବା ଯେ ଆଲୋକ ଶ୍ୱେତସାର ଜାତୀୟ ଖାଦ୍ୟ ଛଡ଼ା ଉଦ୍ଭିଦ ଅନ୍ୟ କେଉଁ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଓ କିପରି କରେ। ଏ ପ୍ରସଙ୍ଗଟିକୁ ଠିକରେ ବୁଝିବା ପାଇଁ ଆମେ ପ୍ରସଙ୍ଗଟିକୁ ତିନୋଟି ମୁଖ୍ୟ ବିନ୍ଦୁରେ ବିଭକ୍ତ କରିବା। ଆଜି ଆମେ ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ବିଷୟରେ ଆଲୋଚନା କରିବା, ସେଗୁଡ଼ିକ ହେଲା: ପ୍ରଥମ ବିନ୍ଦୁ, ଉଦ୍ଭିଦ ଅନ୍ୟ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରେ; ଦ୍ୱିତୀୟ ବିନ୍ଦୁ, ସ୍ନେହସାର ଓ ଜୀବସାର ପାଇଁ କ'ଣ କ'ଣ ଆବଶ୍ୟକ, ଏହା ଉଦ୍ଭିଦ କେଉଁଠାରୁ ପାଏ ଓ କିପରି ପ୍ରସ୍ତୁତ କରେ; ତୃତୀୟ ବିନ୍ଦୁ, ପୁଷ୍ଟିସାର ପାଇଁ କ'ଣ କ'ଣ ଆବଶ୍ୟକ, ଉଦ୍ଭିଦ ଏହା କିପରି ପାଏ ଓ ପୁଷ୍ଟିସାର କିପରି ପ୍ରସ୍ତୁତ କରେ। ଏବେ ଆମେ ପ୍ରଥମ ବିନ୍ଦୁ ଉପରେ ଆଲୋଚନା କରିବା। ଆମର ପ୍ରଥମ ବିନ୍ଦୁ ଥିଲା ଯେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ବ୍ୟତୀତ ଅନ୍ୟ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଶ୍ୱେତସାର ବ୍ୟତୀତ ଅନ୍ୟ ଯେଉଁ ମୁଖ୍ୟ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ କରେ, ସେଗୁଡ଼ିକ ହେଲା ସ୍ନେହସାର, ଜୀବସାର ଓ ପୁଷ୍ଟିସାର। ମନେ ରହିଲା? ଉଦ୍ଭିଦ ଶ୍ୱେତସାର ବ୍ୟତୀତ ଅନ୍ୟ ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ କରେ, ସେଗୁଡ଼ିକ ହେଲା ସ୍ନେହସାର, ଜୀବସାର ଓ ପୁଷ୍ଟିସାର। ପ୍ରଥମେ ଆମେ ଦେଖିବା ଉଦ୍ଭିଦ ସ୍ନେହସାର ଓ ଜୀବସାର କିପରି ପାଏ। ଉଦ୍ଭିଦ ସ୍ନେହସାର ଓ ଜୀବସାର କିପରି ପାଏ? ସ୍ନେହସାର ଓ ଜୀବସାର ପ୍ରସ୍ତୁତ କରିବା ପାଇଁ ଉଦ୍ଭିଦର ଅଙ୍ଗାରକ, ଅମ୍ଳଜାନ ଓ ଉଦ୍ଜାନ ଆବଶ୍ୟକ ହୁଏ। ଏହା ଛଡ଼ା ଶକ୍ତି ବି ଆବଶ୍ୟକ ପଡ଼ିଥାଏ। ଏସବୁ ଉପାଦାନ ଉଦ୍ଭିଦ ଶ୍ୱେତସାରରୁ ହିଁ ପାଇଥାଏ। ତୁମେମାନେ ଜାଣିଛ, ଶ୍ୱେତସାର ଜାତୀୟ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା, ଶ୍ୱେତସାର ଜାତୀୟ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଉଦ୍ଜାନ, ଅମ୍ଳଜାନ ଓ ଅଙ୍ଗାରକ। ତେଣୁ ସ୍ନେହସାର ଓ ଜୀବସାର ପ୍ରସ୍ତୁତ କରିବା ପାଇଁ ଯେଉଁ ମୁଖ୍ୟ ଉପାଦାନ ଗୁଡ଼ିକ ଉଦ୍ଭିଦର ଆବଶ୍ୟକ ହୁଏ, ସେଗୁଡ଼ିକ ସେ ଶ୍ୱେତସାର ଜାତୀୟ ଖାଦ୍ୟରୁ ପାଏ। ଆଉ ତୁମମାନେ ତ ଜାଣିଛ ଯେ ଉଦ୍ଭିଦ ପତ୍ର ଦ୍ୱାରା ଆଲୋକ ଶକ୍ତି ଶୋଷଣ କରିଥାଏ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟର, ଶ୍ୱେତସାର ଜାତୀୟ ଖାଦ୍ୟର ବିପଚନରୁ, ଶ୍ୱେତସାର ଜାତୀୟ ଖାଦ୍ୟର ବିପଚନ ଘଟି ସ୍ନେହସାର ଓ ଜୀବସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଶ୍ୱେତସାର ଜାତୀୟ ଖାଦ୍ୟର ବିପଚନ ଘଟି ସ୍ନେହସାର ଓ ଜୀବସାର ଜାତୀୟ ଖାଦ୍ୟ ଉଦ୍ଭିଦ ପ୍ରସ୍ତୁତ କରିଥାଏ। ଏବେ ଆମେ ତୃତୀୟ ବିନ୍ଦୁ ଉପରେ ଆଲୋଚନା କରିବା। ଏବେ ଆମେ ତୃତୀୟ ବିନ୍ଦୁ ଉପରେ ଆଲୋଚନା କରିବା। ତୃତୀୟ ବିନ୍ଦୁ ଆମର ଥିଲା ଉଦ୍ଭିଦ ପୁଷ୍ଟିସାର ପାଇଁ କ'ଣ କ'ଣ ଦରକାର ଏବଂ ଏହା ଉଦ୍ଭିଦ କିପରି ପ୍ରସ୍ତୁତ କରେ। ପୁଷ୍ଟିସାରର ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ। ପୁଷ୍ଟିସାରର ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ। ତମମାନେ ତ ଜାଣିଛ, ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ଥାଏ। ପ୍ରାୟ ବାୟୁମଣ୍ଡଳର 3/4 ହେଉଛି ଯବକ୍ଷାରଜାନ। ବାୟୁମଣ୍ଡଳରେ ଏତେ ମାତ୍ରାରେ ଯବକ୍ଷାରଜାନ ଥିଲେ ବି ଉଦ୍ଭିଦ ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିବା ପାଇଁ ସମର୍ଥ ନୁହେଁ। ଉଦ୍ଭିଦ ସିଧାସଳଖ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିପାରେ ନାହିଁ। ମାଟିରେ କେତେକ ଜୀବାଣୁ, ବୀଜାଣୁ ଓ ଶୈବାଳ ଥାଆନ୍ତି, ଯେଉଁମାନେ କି ବାୟୁମଣ୍ଡଳରେ ଥିବା ମୁକ୍ତ ଯବକ୍ଷାରଜାନକୁ ସଂଗ୍ରହ କରି ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି ଏବଂ ତାକୁ ମାଟିରେ ମିଶାଇଥାନ୍ତି। ବୁଝିହେଲା? ମାଟିରେ, ଏଇ ମାଟିରେ କିଛି ବୀଜାଣୁ ଥାଆନ୍ତି, କିଛି ନୀଳହରିତ ଶୈବାଳ ଥାଆନ୍ତି, ଯେଉଁମାନେ କି ବାୟୁମଣ୍ଡଳରେ ଥିବା ମୁକ୍ତ ଅମ୍ଳ, ମୁକ୍ତ ଯବକ୍ଷାରଜାନକୁ ସଂଗ୍ରହ କରି ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ତାକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି ଆଉ ମାଟିରେ ମିଶାଇଥାନ୍ତି। ତମେ ଜାଣିଥିବ, ଆମର ଯେଉଁ ଡାଲି ଜାତୀୟ ଉଦ୍ଭିଦ, ଡାଲି ଜାତୀୟ ଉଦ୍ଭିଦର ମୂଳରେ କିଛି ବୀଜାଣୁ ଥାଆନ୍ତି। ସେମାନଙ୍କ ମଧ୍ୟରେ ରାଇଜୋବିୟମ ହେଉଛି ପ୍ରଧାନ। ତା ଛଡ଼ା ନୀଳ ହରିତ ଶୈବାଳ ମଧ୍ୟ ଏହି କାମ କରିଥାଏ। ରାଇଜୋବିୟମ ଏବଂ ନୀଳ ହରିତ ଶୈବାଳ ମଧ୍ୟ ଏହିସବୁ କାମ କରିଥାନ୍ତି। ତା ଛଡ଼ା ଅନ୍ୟ କେତେକ ବୀଜାଣୁ ବି ଥାଆନ୍ତି, ଯେଉଁମାନେ କି ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରି ମାଟିରେ ମିଶାଇଥାନ୍ତି। ମାଟିରେ ଏଇ ବୀଜାଣୁ ମାନେ, ବୀଜାଣୁ ଏବଂ ନୀଳହରିତ ଶୈବାଳ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯବକ୍ଷାରଜାନ ଯୌଗିକ ମାଟିରେ ମିଶେ, ମାଟିରେ ଥାଏ। ଉଦ୍ଭିଦ ନିଜର ଚେର ଦ୍ୱାରା ସେଇ ଜଳ ସହିତ ଯବକ୍ଷାରଜାନ ଯୌଗିକକୁ ସଂଗ୍ରହ କରେ। ଜଳ ସହିତ ଯବକ୍ଷାରଜାନ ଯୌଗିକକୁ ସଂଗ୍ରହ କରେ ଏବଂ ସେଇ ଯବକ୍ଷାରଜାନ ଯୌଗିକକୁ ପୁଷ୍ଟିସାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଥାଏ। ସେଇ ଯବକ୍ଷାରଜାନ ଯୌଗିକକୁ ପୁଷ୍ଟିସାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଥାଏ। ଯେତେବେଳେ ବୀଜାଣୁମାନେ ଏଇସବୁ ମୁକ୍ତ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି, ବୀଜାଣୁର ମୃତ୍ୟୁ ପରେ ମୂଳ ଜଳ ସହିତ ଏହି ଯବକ୍ଷାରଜାନକୁ ଗ୍ରହଣ କରିଥାଏ। ଏହା ଛଡ଼ା ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ମୃତ ଶରୀର ମଧ୍ୟ ମାଟି ବିଘଟିତ ହୁଏ। ବିଘଟିତ ହୋଇ ସେମାନଙ୍କ ଶରୀରରେ ଥିବା ଯବକ୍ଷାରଜାନ ମାଟିରେ ମିଶିଥାଏ। ତେଣୁ ମାଟିରେ ଥିବା ଏଇ ଯବକ୍ଷାରଜାନ ଯୌଗିକକୁ ଉଦ୍ଭିଦ ତାର ମୂଳ ଦ୍ୱାରା, ଉଦ୍ଭିଦ ଜଳ ସହିତ ତାର ମୂଳ ଦ୍ୱାରା ଶୋଷଣ କରେ ଏବଂ ଏଇ ଯେଉଁ ବିବନ୍ଧିତ ଯବକ୍ଷାରଜାନ, ଏଇ ଯେଉଁ ବିବନ୍ଧିତ ଯବକ୍ଷାରଜାନକୁ ବ୍ୟବହାର କରି ଉଦ୍ଭିଦ ପୁଷ୍ଟିସାର ଓ ବିଭିନ୍ନ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାଏ। ବୁଝିପାରିଲ? ମାଟିରୁ ଉଦ୍ଭିଦ ଯବକ୍ଷାରଜାନ ପାଏ। ଯେଉଁ ଯବକ୍ଷାରଜାନ ମାଟିରୁ ପାଏ, ତାକୁ ଜଳ ସହିତ ଶୋଷଣ କରେ। ଶୋଷଣ କରି ସେଇ ଯବକ୍ଷାରଜାନକୁ ବ୍ୟବହାର କରି, ବିଭିନ୍ନ ଯବକ୍ଷାରଜାନକୁ ବ୍ୟବହାର କରି ପୁଷ୍ଟିସାର ଓ ବିଭିନ୍ନ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାଏ। ଏବେ ଆମେ ଦେଖିବା, ମୁଁ ଗୋଟିଏ ଚାର୍ଟ ପ୍ରସ୍ତୁତ କରିଛି। ଉଦ୍ଭିଦ ଶ୍ୱେତସାର, ସ୍ନେହସାର, ଜୀବସାର କିପରି ପାଏ, ସେଥିପାଇଁ ଗୋଟେ ଚାର୍ଟ ପ୍ରସ୍ତୁତ କରିଛି। ତୁମ ସ୍କ୍ରିନ୍ରେ ବର୍ତ୍ତମାନ ସେ ଚାର୍ଟଟିକୁ ଦେଖ ଆଉ ତାକୁ ଭଲ ଭାବରେ ମନେ ରଖ। ଏ ଚାର୍ଟଟିକୁ ଦେଖ। ପ୍ରଥମେ ହେଲା ସ୍ନେହସାର ଓ ଜୀବସାର। ସ୍ନେହସାର ଜୀବସାର, ସ୍ନେହସାର ଜୀବସାର ପ୍ରସ୍ତୁତ ପାଇଁ ଆବଶ୍ୟକ ହେଲା ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଶକ୍ତି। ଉଦ୍ଭିଦ ପାଏ କେଉଁଠାରୁ? ଶ୍ୱେତସାର ଜାତୀୟ ଖାଦ୍ୟରୁ ଏବଂ ପତ୍ରହରି ଦ୍ୱାରା ଶକ୍ତି ଶୋଷଣ କରେ। କିପରି ପ୍ରସ୍ତୁତ ହୁଏ? ଶ୍ୱେତସାରର ବିପଚନ ପ୍ରକ୍ରିୟା ଦ୍ୱାରା ଜୀବସାର ଓ ଜୀବସାର ଓ ସ୍ନେହସାର ପ୍ରସ୍ତୁତ ହୁଏ। ଦ୍ୱିତୀୟରେ ହେଲା ପୁଷ୍ଟିସାର। ପୁଷ୍ଟିସାର ପାଇଁ ଆବଶ୍ୟକ ହୁଏ ଯବକ୍ଷାରଜାନ। ଏହା ଉଦ୍ଭିଦ ମୃତ୍ତିକାରୁ ପାଏ ଏବଂ ପୁଷ୍ଟିସାର ସଂଶ୍ଳେଷଣ ଦ୍ୱାରା, ଏଇ ଯବକ୍ଷାରଜାନ ସଂଶ୍ଳେଷଣରୁ ଉଦ୍ଭିଦ ପୁଷ୍ଟିସାର ପାଇଥାଏ। ତେଣୁ ଏଇଭଳି ଏବେ ତୁମେ ଚାର୍ଟଟିକୁ ଦେଖିଲ। ଚାର୍ଟଟିକୁ ଭଲ ଭାବରେ ଦେଖ, ପଢ଼ ଆଉ ତାକୁ ମନେ ରଖ। ଏଇଭଳିଆ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ସଂଗ୍ରହ କରିଥାଏ। ଜୀବସାର, ପୁଷ୍ଟିସାର ଏବଂ ସ୍ନେହସାର ଏଇ ପ୍ରକ୍ରିୟାରେ ଉଦ୍ଭିଦ ନିଜେ ସଂଗ୍ରହ କରିଥାଏ। ତା ଛଡ଼ା କିଛି ଉଦ୍ଭିଦ ଅଛନ୍ତି, ଯେଉଁମାନେ ଅନ୍ୟ ଉପାୟରେ ମଧ୍ୟ ଏ ଜୀବସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଜି ଆମେ ଜାଣିଲେ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ ଛଡ଼ା ଅନ୍ୟ କେଉଁ ପଦ୍ଧତିରେ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅନ୍ୟ କେଉଁ କେଉଁ ଖାଦ୍ୟ ସେ ପ୍ରସ୍ତୁତ କରିଥାଏ। ତେବେ ଆଜି ଏତିକିରେ ଆମେ ରହିବା। ଏହାପରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।